ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଡଲି ରୋଲି ଲାଇଫ୍ ଷ୍ଟାଇଲ୍ରେ। ଆଉ ଆପଣ ସମସ୍ତେ କେନ୍ତା ଅଛନ୍? ମୁଁ ତ ବହୁତ ଭଲ ଅଛେ। ତ ଆଜି ହେଉଛି ମୋର ବର୍ଥଡେ, ଆଉ ଆଜି ଆମେ ଯିମା ମନ୍ଦିର। ଏବେ କାଲି ନଡ଼ିଆ, ତ ଏଇମାନେ ନଡ଼ିଆ କିଣି କିନା ଆଣିଦେଇଛନ୍ ନ। ତ ଆମେ ଯିମା ଏଛନ୍କା ମନ୍ଦିର, ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣମାନଙ୍କେ ମୋର ତରଫରୁ, ଆମର ଫ୍ୟାମିଲି ତରଫରୁ ମକର ସଂକ୍ରାନ୍ତିର ବହୁତଟି ଶୁଭକାମନା ଆଉ ଶୁଭେଚ୍ଛା। ତ ଆପଣମାନେ କାଣା କରୁଛନ୍? ଆମେ ତ ଏଛନ୍ କାଜି ମୋ ମନ୍ଦିର, ଆଉ ଆପଣମାନେ ମନ୍ଦିର ଗଲି ନ କି ନାଇଁ କମେଣ୍ଟ କରିକିନା ନିଶ୍ଚୟ ବତାବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟା ବୋଲେ ପ୍ଲିଜ୍ ଲାଇକ୍ଟେ ଦେଇଦେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବିଲକୁଲ ନେଇଯିବେ। ତ ଚାଲ ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇଦେସି, ଆଉ ଫେର କଥା ହେମି। ଟିକେ ବାଲ୍ ବି କାଣା କରସନ୍କି ଓଦା ଅଛେ, ତ ତଲ ସାଇଡ଼୍ କାଣା କରସନ୍କି ପଡ଼ୁଛି ବାଲ୍, ତ ଟିକେ କାଣା କରସନ୍ ପୁଚି ଦେସି, ଫେର ଆପଣମାନଙ୍କର ସଙ୍ଗେ କଥା ଲାଗିବି। ତ ଦେଖିପାରିଲେ ତ ଆପଣମାନେ ମୁଁ ବାଲ୍ ଟିକେ ପୁଚି ଦେଲି, ଆଉ କାଣା କରସନ୍ କି କ୍ରିମ୍ ପାଉଡ଼ର ଟିକେ ଲଗେଇଦେସି ଏଛନ୍କା। ତ ଚାଲନ୍ ଯିମା ଏବେ ଆମେ ମନ୍ଦିର, ଆଉ ରେଡ଼ି ରୁଡ଼ା ସବୁ ହେଇସାରିଲୁନ, ଇନ କାଣା କହିସନ୍ କି ଭରି ବି ଦେଇସାରିଲିନ। ଏବେ ଦେଖୁନ୍ ଚାଉଲ ଫୁଲ ଫୁଲା ଯେନ୍ଟା ଲଗାବାର କଥା ହେଟା, ତ ଏଛନ୍ ତ ଏମାନେ ବି ରେଡ଼ି ହେଇଗଲେ ନ ଦେଖିପାରୁଥିବେ, ଦୁଇ ଜଣ ମ୍ୟାଚିଂ କରିଛୁ ହେନ୍ତା ବି। ତ ଆଉ କାଣା କହିମି, ଏଇଟା ବି ନ୍ୟୁ ଶାଢ଼ୀ ଏ, ଆଉ ଏଇଟା ମୋର ମା ଆଣିଦେଇଥିଲା ହରିଦ୍ୱାରରୁ, ଯେନ୍ଟାକି ବାପା ଆଉ ମା ଯାଇଥିଲେ ବୁଲି ହରିଦ୍ୱାର, ତ ସେଠାନୁ ଆଣିଦେଇଛି ଏଇଟା ମମି। ଆଉ ଶାଢ଼ୀ ବି ନୂଆ, ଆଉ ମୁଇଁ ବି ନୂଆ, ଆଜି ମୋର ବର୍ଥଡେ ଏନ୍ତା ବି, ତ ସେଥିଲାଗି ବୋଲି ଏନ୍ତା ଖାସ୍ ତ ହେଇନି ପାରେ। ତ ଦେଖମା ଆଗେ କାଣା କାଣା କର୍ମି କାଣା ନାଇଁ, ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ହେ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଡଲି ରୋଲି ଲାଇଫ୍ ଷ୍ଟାଇଲ୍ରେ। ଆଉ ଆପଣ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ। ତ ଆଜି ହେଇଗଲାନ ଦିନ 15 ତାରିଖ, ଆଉ ଆଜି ରବିବାର, ତ ଏଇଟା ଚେୟାର ପାଞ୍ଚ ହେଇଗଲାନ, ଆଉ ଏଇଟା ମୁଇଁ ଭଏସ୍ ଓଭର ଦଉଛେ। ଆଉ ଏଇଟା କାଣା କହିସନ୍ କି, ଏଇଟା ମୁଇଁ ମନ୍ଦିର ଯିବାର ଲାଗି ବାହାରି ଗଲୁନ ଘରରୁ ଆମର ଗାଁ। ତ ଦେଖୁନ୍ ଏଇଟା ଆମର ଗାଁ ପହଞ୍ଚି ଗଲୁନ ଆମେ, ଆଉ ଏଇଟା ଦେଖିପାରୁଥିବେ ଏଇଟା ଯେନ୍ ଆମର ନୂଆ ଘର, ମୋର ମା ଘର ନୂଆ ଘର, ଆଉ ଏଇଟା ବସ୍ତି ଦେଖିପାରୁଥିବେ ପୁରା, ଏଇଟା କହିସନ୍ ବସ୍ତି ପଡ଼ା ଏକା କହିସନ୍, ଆଉ ଏଇଟା ବସ୍ତି ବି ଏ। ତ ଏନ ହିଁ ଆମର ଘର ଥିଲା, ତ କାଣା କହିମ ଘରଟା ଭାଙ୍ଗି ଦେଲେନ, ଆଉ ଯେନ୍କି ନୂଆ ଜାଗାରେ ସେଇଟା ବନଉଛନ୍। ତ ଏଇଟା ମୋର ଯେନ୍ ଛୋଟ ଛୋଟ ଥିଲା ବେଲେ ମୁଁ ପଢ଼ୁଥିଲି ସ୍କୁଲରେ, ମାନେ ସାତ 4-5 କ୍ଲାସ୍ ପଢ଼ିଛେ ଦେଖ। ବନ୍ଧୁକ ଧରିଛେ କେମିତି ଘିଲ କେରି ଏ ମାରେ ତ ଫାଇନାଲି ମୁଁ ତ ଘର ପହଞ୍ଚି ସାରିଲି ନ ଏଛନ୍, ତ ଆମର ଗାଁରେ ଅଛି ଆପଣମାନଙ୍କେ ମନ୍ଦିରଟା ତ ଦେଖେଇଛେ ନ, ତ ସେ ମନ୍ଦିର ଏବେ ଯିମା ଆମେ, ଦିଦି ବି ଯିବା, ଆଉ ଆମର ଛୋଟ ବହେନ ମୋର ଛୋଟ ବହେନ ବି ଯିବା। ତ ଆମା କେମିତି ଗଲା? ନା ନମସ୍କାର ବୋ, ନମସ୍କାର। କେମିତି ଗଲା? ତ ଚାଲୁନ୍ ଟିକେ କଥାବାର୍ତ୍ତା ଲାଗ୍ସି ତାଙ୍କର ସାଙ୍ଗେ,
आउ 5-6 दिन रो बाद आसी छे ना घर के तो कथा टिके लाख समस्त कर साए टिके जुहार भेट टिके हसी आउ फिर कथा हमी पुछरे जियो बदमासी जियो ए जियो काना करू छ अब्बा एतने केते कानलु गो एतन केते कानलु हे Thank you, so much. नमस्कार जी कालिर दिल्ली जी के तो ये ठाने ना दीदी माने किछि नै आनी थिले तो इनो मंदिर नो ही जणे बाबा बसी छन तो तांकर नो हीटा सब गिनो थिले काजे कि शनिवार थिला हंता भी तो दीदी आउ माने जीजु फास्टिंग करसन माने प्राय सब दिन लागि एका शनिवार दिन फास्टिंग करसन तो एटा शनि मंदिर जीवा लागि ना से माने एटा सब गिना किना करूथले आउ गिनिसल्ला बाद गलो शिव मंदिर तो एटा पहिला दीदी आउ दादा सॉरी दादा कोसि माने सब हमें माने दादा ही कोसो ना तो जीजु कहबार अभ्यास नै ना तो सेति लागि दादा दादा बाहर जेसि मोरु तो एटा दुई जण पूजा करि सारला बाद रे हमें करमु दुई जण पूजा देखबे आगे आगे वीडियो टा ओ Jangan lupa like, share, dan subscribe.
तो इटा हमें दुई जन पूजा पूजे करी सारला बाद रे ना देखि पारु तिबे मोर साड़ी काना कसन की ई बजे से ना मै साड़ी नै पिनहे काजे की देखुन एबे पूजा करवा टाइम रे आपण मन देखि पारु तले साड़ी ता सबले आगे आसुतला जंता की दिया रे जल्दी जीवा एंता लागुतला न बाकी फिर बची गला शायद तो इटा हमें दुई जन मनस्कामना करी छौ तो आपण मन के पूरा हेले सेटा कहिमि न तो ई वीडियो टा ना इनो ही एंड करू छु बाकी नेक्स्ट ब्लॉग रे आपण मान के काना सब हेतला काना सब कोली मुई सेटा आपण मान के नेक्स्ट वीडियो रे मिली जीवा तो प्लीज लाइक शेयर सब्सक्राइब कर देबे।